ସାମ୍ନାକୁ ଆସିଲା ଏକ ବଡ଼ ଖବର ଏବଂ ଏକ ଚାଞ୍ଚଲ୍ୟକର ଖବର ଯେ ଆଉ ଧାରାବାହିକରେ ନଜର ଆସିବେନି ମୋହନା। ହଁ ଆଜ୍ଞା, ଆପଣ ତ ତାରାତାରିଣୀ ଧାରାବାହିକରେ ମୋହନାକୁ ନିଶ୍ଚିନ୍ତ ରୂପରେ ଦେଖିଥିବେ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଧାରାବାହିକଟି ସମସ୍ତ ଲୋକମାନଙ୍କ ହୃଦୟକୁ ବେଶ୍ ଛୁଇଁଛି ଏବଂ ଏହି ଧାରାବାହିକଟିରେ ଏବେ ମୋହନାଙ୍କ ରୋଲ୍ ମଧ୍ୟ ଶେଷ ହୋଇସାରିଛି ଏବଂ ମୋହନା ଏବେ ଜେଲ୍ରେ ଥିବାର ଶୁଣିବାକୁ ମିଳୁଛି। କିନ୍ତୁ ମୋହନା ଆଉ ଏହି ଏପିସୋଡ଼ଗୁଡ଼ିକରେ ଦେଖାଯାଉନାହାନ୍ତି। ଆଗରୁ ଯେମିତି ମୋହନା ଦେଖାଯାଉଥିଲେ ଏବେ ଆଉ ଏପିସୋଡ଼ରେ ଦେଖାଯାଉନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏବେ ମୋହନା କେଉଁଠି ଅଛନ୍ତି? ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୋହନା ଏବେ ଦିଲ୍ଲୀ ଏୟାରପୋର୍ଟ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ନଜର ଆସିଛନ୍ତି ଏବଂ ସେ ଏବେ ଭୁବନେଶ୍ୱର ଏୟାରପୋର୍ଟ ସହିତ ଦିଲ୍ଲୀ ଏୟାରପୋର୍ଟରେ ନଜର ଆସିଛନ୍ତି ଏବଂ ବହୁତ ଭଲ ଭଲ ଜାଗାରେ ମଧ୍ୟ ସେ ଫଟୋ ଉଠାଇ ଛାଡ଼ୁଛନ୍ତି, ଯାହାକି ଜଣାପଡ଼ୁଛି ମୋହନା ଏବେ ଓଡ଼ିଶାରେ ଆଉ ନାହାନ୍ତି ଏବଂ ବରବୃତ ଅଞ୍ଚଳରେ ମଧ୍ୟ ମୋହନାଙ୍କୁ ଦେଖିବାକୁ ମିଳିଛି ଭଲ ଭଲ ଫଟୋ ସହିତ। ତେବେ ମୋହନା ଧାରାବାହିକ ଛାଡ଼ିଲା ପରେ ଏବେ ଆଉ ସିରିଏଲ୍ ମଧ୍ୟ କରିବେ ନାହିଁ ଏବଂ କିଛି ଦିନ ପାଇଁ ସେ ଏବେ ବିରତି ନେଇ ବାହାରକୁ ଚାଲିଯାଇଛନ୍ତି ଏବଂ ଏବେ ବି କିଛି ଦିନ ପାଇଁ ସେ ତାରାତାରିଣୀ ଧାରାବାହିକରେ ମୋହନାଙ୍କୁ ଆପଣମାନେ ଦେଖିବାକୁ ପାଇବେନି ଏବଂ ମୋହନା ଶୁଣିବାକୁ ମିଳୁଛି ମୋହନାଙ୍କ ବଦଳରେ ଆଉ ଏକ ଧାରାବାହିକରେ ଲଞ୍ଚ କରିବାକୁ ଯାଉଛନ୍ତି ଆଉ ଏକ ହିରୋଇନ୍। ଏବଂ ଏହି ତାରାତାରିଣୀ ଧାରାବାହିକରେ ମୋହନାଙ୍କ ବଦଳରେ ଆଉ କିଏ ଆସିବ କି ମୋହନା ପୁଣି ଥରେ ରିଟର୍ନ କରିବେ ତାହା ତ ମୋହନାଙ୍କ ବୁଲାବୁଲି ସରିଲା ପରେ ହିଁ ଜଣାପଡ଼ିବ। କାହିଁକିନା ମୋହନା ଏବେ ଦିଲ୍ଲୀରୁ ଏବେ କୁଆଡ଼େ ଯାଇ ବୁଲୁଛନ୍ତି ତାହା ଫଟୋରେ ହିଁ ଜଣାପଡ଼ୁଛି। କାହିଁକିନା ଫଟୋରେ ଜଣାପଡ଼ୁଛି ମୋହନା ବହୁତ ମଜାମସ୍ତି କରୁଥିବାର ଏବଂ ଭିନ୍ନ ଭିନ୍ନ ସ୍ଥାନରେ ବୁଲୁଥିବାର, ଯେଉଁଥିରେ ମୋହନା ହୋଟେଲ ବାହାରେ ତ କେବେ ହୋଟେଲ ଭିତରେ ଥାଇ ହଟ୍ ଲୁକ୍ରେ ଫଟୋର ପୋଜ୍ ଦେଉଛନ୍ତି ଏବଂ କେବେ ହୋଟେଲ ବାହାରେ ଥାଇ ମଧ୍ୟ ହଟ୍ ଲୁକ୍ର ଫଟୋର ପୋଜ୍ ଦେଉଛନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ବହୁତ ଆକୃଷ୍ଟ କରୁଛି ତାଙ୍କ ଆଡ଼କୁ ଏବଂ ତାଙ୍କୁ ଫ୍ୟାନ୍ମାନଙ୍କଠାରୁ ମଧ୍ୟ ବହୁତ ଶୁଭେଚ୍ଛା ମିଳିଛି ଏବଂ ସେ ବାହାରେ ବୁଲୁଥିବାର ଦେଖି ଫ୍ୟାନ୍ମାନେ ମଧ୍ୟ ବହୁତ ଖୁସି। ଏବଂ ମୋହନା ଯେବେ ବି ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ସେୟାର କରନ୍ତି ତାହା ଖୁବ୍ ଭାଇରାଲ ହୁଏ ଏବଂ ଏହି ଫଟୋଗୁଡ଼ିକ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି ଏବଂ ମୋହନାଙ୍କୁ ମଧ୍ୟ ବହୁତ ଚର୍ଚ୍ଚାର ଘେରକୁ ମଧ୍ୟ ଟାଣି ଆଣିଛି। ତେବେ ମୋହନା ଶୁଣିବାକୁ ମିଳୁଛି ଖୁବ୍ ଶୀଘ୍ର ଓଡ଼ିଶା ଫେରିବାକୁ ଯାଉଛନ୍ତି ଏବଂ ପୁଣି ଥରେ ଧାରାବାହିକ କରିବାକୁ ଯାଉଛନ୍ତି। ତେବେ ତାରାତାରିଣୀ ଧାରାବାହିକରେ ଆଉ ଆସିବେ କି ନାହିଁ ଏନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଶୁଣିବାକୁ ମିଳୁଛି ତାରାତାରିଣୀ ଧାରାବାହିକରେ ଆଉ ମୋହନା ଆସିବେନି। ତେବେ ଆପଣଙ୍କୁ ତାରାତାରିଣୀ ଧାରାବାହିକରେ ମୋହନାଙ୍କ ଆକ୍ଟିଂ କେମିତି ଲାଗୁଥିଲା ଏବଂ ମୋହନାଙ୍କ ଜାଗାରେ ଆଉ କେଉଁ ଆକ୍ଟର ଆକ୍ଟିଂ କଲେ ଭଲ ଲାଗିବ କି ମୋହନାଙ୍କ ଆକ୍ଟିଂ ପ୍ରଯୁଜ୍ୟ ଥିଲା ସେ ହିଁ ଆକ୍ଟିଂ କରିବେ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। Thank you.